ପ୍ରତିଶ୍ରୁତିର ପାହାଡ଼ ଗଦା ତଳେ ଫୁଲ ଛରକା। ବିସ୍ଥାପନକୁ ପଚାଶ ବର୍ଷ ପୁରିଗଲା, ମାତ୍ର ବଦଳିଲାନି ଭାଗ୍ୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଫୁଲ ଛରକା 1972 ମସିହା ହଦଗଡ଼ ନଦୀବନ୍ଧ ଯୋଜନାରେ ସାଳନ୍ଦୀ ନଦୀରେ ଡ୍ୟାମ୍ ନିର୍ମାଣ ସମୟରେ ସେହି ସ୍ଥାନରେ ବସବାସ କରୁଥିବା ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। ବିସ୍ଥାପନ ପରେ ବଉଳା ସଂରକ୍ଷିତ ଜଙ୍ଗଲ ଭିତରେ ଅନେକ ଲୋକଙ୍କୁ ଥଇଥାନ କରାଯାଇଥିଲା। ଏହି ସମୟରେ ବିସ୍ଥାପିତଙ୍କୁ ଦିଆଗଲା ପୁଳା ପୁଳା ପ୍ରତିଶ୍ରୁତି, ମାତ୍ର ଗ୍ରାମବାସୀ ଆଜି ବି ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ଯିବାକୁ ଖଣ୍ଡେ ଭଲ ରାସ୍ତା ନାହିଁ, ଫଳରେ ଅନେକ ରୋଗୀ ମେଡିକାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ସେପରି ଗାଁକୁ ନା ଅଛି ପାନୀୟ ଜଳ ଯୋଗାଣ, ନା ବିଦ୍ୟୁତ୍ ଯୋଗାଣ। ପ୍ରତିଦିନ ସମସ୍ୟା ସହ ଯୁଝି ହୋଇଛନ୍ତି ଗ୍ରାମବାସୀ। ବନ୍ଧ ବାନ୍ଧି କରି ଆଣିକରି ନୂଆ ଜାଗା ଦେଖ କହିଲା, ନୂଆ ଜାଗା ଦେଖ କହିଲା, ନୂଆ ଜାଗା ଦେଖିନୁ, ଏଠି ଏଇଟା ଦେଖିକରି ଏଠି ଆସିନୁ ଆସିନୁ ଯେରକମ କହିଲା, ତୁମ କଲୁଣୀ ଘର ଦିଆଯିବ, କୂଅ ଦିଆଯିବ, ପୋଖରୀ ଦିଆଯିବ, ଆଉ ରାସ୍ତାଘାଟ ଦିଆଯିବ, ଆଉ ସବୁ ଦେଲା। ଆସିଲା ଜଙ୍ଗଲରେ ପକାଇଦେଲା, ଜଙ୍ଗଲରେ ପକାଇ ଦେଇକରି ରାସ୍ତା ନାହିଁ କି କଲୁଣୀ ଘର ନାହିଁ, ଆଉ ଖାଇବା ପିଇବା ବହୁତ କଷ୍ଟରେ ଆମେ ବଞ୍ଚୁଁ। ନୂଆ ମେଡ଼ିକାଲ ପାଇଁ ସେଥିରେ ବି କୌଣସି ସୁବିଧା ନାହିଁ। ଆମେ ନେଲାବେଳେ ଖଟରେ ବୋହିକି ସେ ଡ୍ୟାମ୍ ପର୍ଯ୍ୟନ୍ତ ନେଉଛୁ, ସେଠୁ ଗାଡ଼ି କରିକି ନେଲାବେଳକୁ ଗେଟ୍ ବନ୍ଦ କରୁଛନ୍ତି। ଗାଁର ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ପଞ୍ଚାୟତ ଅଫିସ। ଗାଁକୁ ଲାଗି ରହିଛି ହଦଗଡ଼ ପଞ୍ଚାୟତ, ହେଲେ ଏହି ଗାଁଟି ଦୀର୍ଘ 12 କିଲୋମିଟର ଦୂର ଧନୁର୍ଜୟପୁର ପଞ୍ଚାୟତରେ ଥିବାରୁ ରାସନ ଆଣିବା ପାଇଁ ଅନେକ ସମସ୍ୟା ରହୁଛି। ଯାତାୟତ ନିମନ୍ତେ ଗ୍ରାମବାସୀ ହଦଗଡ଼ ବନ୍ଧ ଉପରେ ନିର୍ଭର କରୁଥିବା ବେଳେ ଏବେ ସେହି ବନ୍ଧକୁ ଜଳସମ୍ପଦ ବିଭାଗ ପକ୍ଷରୁ ଚାବି ପକାଇ ଦିଆଯାଇଛି, ଫଳରେ ଯାତାୟତରେ ସମସ୍ୟା ସୃଷ୍ଟି ହେଉଛି। ପାନୀୟ ଜଳ ନିମନ୍ତେ ଗାଁରେ ଗୋଟିଏ ନଳକୂପ ଥିବା ବେଳେ ସେଥିରୁ ପାଣି ବାହାରୁନି, ସୋଲାର ଚାଳିତ ପାଣି ଟାଙ୍କିରୁ ମଧ୍ୟ ପାଣି ଆସୁନି, ତେଣୁ ବିଦ୍ୟାଳୟର ନଳକୂପ ଏକମାତ୍ର ସାହାରା ସାଜିଛି ଗାଁ ଲୋକଙ୍କ ପାଇଁ। ଯେତିକି ଆସିବେ ଭୁଟୁ ଦିଅ କହିବେ, ହାତ ପତେଇବେ ଭୁଟୁ ପାଇଁ, ଭୁଟୁ ଦେଲା ବେଳେ ଆମର ହେଉଛି ଦେଖିଲା ବେଳେ କିଛି ଆମର ସୁବିଧା କରୁନାହାନ୍ତି, ଆମେ ବହୁତ ଅସୁବିଧାରେ ଅଛୁ। ଏଇଟା ଆଜ୍ଞା ଆମର ଧନୁର୍ଜୟପୁର ପଞ୍ଚାୟତ ଯାଉଛି, କିନ୍ତୁ ଧନୁର୍ଜୟପୁର ପଞ୍ଚାୟତଟା ହେଉଛି ଆମର ବହୁତ ଦୂର ରହୁଛି, ତଥାପି 12 କିଲୋମିଟର ଭଳିଆ ରହୁଛି। ଆଉ ଯାହା ବି ବ୍ଲକରୁ କିଛି ସେମିତି କାମ ଆସୁଛି, କିନ୍ତୁ ଫରେଷ୍ଟବାଲା ସେ ବି କିଛି କାମ କରେଇତେ ଦେଉନାହାନ୍ତି, ଆଉ ଇରିଗେସନ୍ ବାଲା ସିଏ ବି ଡ୍ୟାମ୍ ଉପରେ ଆମକୁ ଛାଡ଼ୁନାହାନ୍ତି, ଯାହାଫଳରେ କି ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। କେବେ ଦୂର ହେବ ବିସ୍ଥାପିତଙ୍କ ଦୁଃଖ, କେବେ ପହଞ୍ଚିବ ବିସ୍ଥାପିତଙ୍କ ପାଖରେ ଯୋଜନା? ସମସ୍ୟା ଘେରରେ 1972 ମସିହାରେ ହଦଗଡ଼ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇଥିବା ଏହି ଫୁଲଝରବାସୀ, ନା ଅଛି ଏମାନଙ୍କ ପାଇଁ ବିଦ୍ୟୁତ୍ ସେବା, ନା ସ୍ୱାସ୍ଥ୍ୟ ସେବା, ନା ଶିକ୍ଷା ବ୍ୟବସ୍ଥା, ନା ଭଲ ରାସ୍ତା ଖଣ୍ଡଟିଏ। ବିଭିନ୍ନ ସମୟରେ ଖଟିଆରେ କେତେବେଳେ ରୋଗୀ ବୁହା ହେଉଛନ୍ତି ତ କେତେବେଳେ ଦୂର ସୁଦୂର 12 କିଲୋମିଟର ଯାଇ ନିଜର ରାସନ ସାମଗ୍ରୀ ଆଣୁଛନ୍ତି। ସମସ୍ତ ମୌଳିକ ସୁବିଧାରୁ ଏହି ଗାଁବାସୀ ବଞ୍ଚିତ ହୋଇଛନ୍ତି। ଆନନ୍ଦପୁର ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।